ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ପାକିସ୍ତାନ ପୁରା ଇତିହାସରେ ଭାରତ ବିଷୟରେ ଯେଉଁ କଥା କହେ ବର୍ତ୍ତମାନ ତା'ର ଆକ୍ଚୁଆଲି ଷ୍ଟାଣ୍ଡ ବଦଳି ଯାଇଛି ଆମେ କହିପାରିବା। ତ ପାକିସ୍ତାନ ଏବେ ବର୍ତ୍ତମାନ ପାଇଁ କହୁଛି, ଯାହା ବି ପଛରୁ ତିନିଥର ଯୁଦ୍ଧ ହୋଇଛି ଭାରତ ସହିତ, ଯୁଦ୍ଧର ପରିଣାମ ଆମେ ଅଲରେଡ଼ି ଜାଣିସାରିଛୁ। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ବିଲକୁଲ ଭାରତ ସହିତ ସିରିୟସ୍ଲି ବନ୍ଧୁତା କରିବା ପାଇଁ, ଯାହା ବି ଇସ୍ୟୁ ଅଛି, ଜାମ୍ମୁ କାଶ୍ମୀର ଇସ୍ୟୁ, ବାକି ଇସ୍ୟୁ, ସେ ଜିନିଷ ଟେବୁଲ ଉପରେ ବସିକି ସମଝୋତା କରିବା ପାଇଁ। ଆକ୍ଚୁଆଲି ଏତେ ଜଲ୍ଦି ପାକିସ୍ତାନ କାହିଁକି ବଦଳିଗଲା, ତା ପଛରେ କ'ଣ କାହାଣୀ ରହିଛି ବୁଝିବା ପାଇଁ ଚେଷ୍ଟା କରିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦ ଇଣ୍ଡିଆନ୍ ଏକ୍ସପ୍ରେସର ଆର୍ଟିକିଲ, ୱି ହାଭ୍ ଲର୍ଣ୍ଣଡ୍ ଆୱାର ଲେସନ୍, ପାକିସ୍ତାନ PM ଶେହବାଜ ସରିଫ କଲ୍ ଫର୍ ଦ ଟକ୍ ୱିଥ୍ ଦ PM ମୋଦି। ତିନିଥର ଭାରତ ପାକିସ୍ତାନର ଏପର୍ଯ୍ୟନ୍ତ ବଡ଼ ଯୁଦ୍ଧ ହୋଇଛି, ଯେଉଁଟାକି ଆମେ କହିପାରିବା 1965, 1971, 1999। ତେ ତିନିଟା ଯୁଦ୍ଧରେ ଆମେ କହିପାରିବା ପାକିସ୍ତାନ ଏ କଥା କହୁଛି, ଯୁଦ୍ଧରେ ପରିଣତି ଯାହା ହେଉନା କାହିଁକି, ଏଟ୍ ଦ ଏଣ୍ଡ ଭାରତ ପାକିସ୍ତାନ ଦୁଇ ଜଣକୁ ଲସ୍ ହୋଇଛି, ଆମର ପୋଭର୍ଟି ବଢ଼ିଛି, ଫାଇନାନ୍ସିଆଲ କ୍ରାଇସିସ୍ ବଢ଼ିଛି। ତେଣୁ ବର୍ତ୍ତମାନ ଆମ ପାଖରେ ଯେଉଁ ଇଞ୍ଜିନିୟର୍ସ, ଡକ୍ଟର୍ସ କିମ୍ବା ଆମେ କହିପାରିବା ଟ୍ୟାଲେଣ୍ଟେଡ୍ ୱାର୍କଫୋର୍ସ ଅଛନ୍ତି, ତାକୁ ପଜିଟିଭ୍ ୱେରେ ଲଗାଇବା, ସେସବୁ ଜିନିଷକୁ ଆମେ ଯୁଦ୍ଧ ୱେରେ ଲଗାଇବା ନାହିଁ। କାରଣ ପାକିସ୍ତାନ ପାଖରେ ଏବେ ପରମାଣୁ ବୋମା ଅଛି, ଭାରତ ପାଖରେ ପରମାଣୁ ବୋମା ଅଛି, ତେଣୁ କେହି କାହା ସୀମାକୁ ନେଇପାରିବେ ନାହିଁ। ଯେକୌଣସି ଆମେ କହିପାରିବା ଥାର୍ଡ ପାର୍ଟି ଯେତେ ଇଣ୍ଟରଭିନ୍ କଲେ ମଧ୍ୟ ସଲ୍ୟୁସନ୍ କିଛି ବାହାରିବ ନାହିଁ, ଯେପର୍ଯ୍ୟନ୍ତ ଭାରତ ଆଉ ପାକିସ୍ତାନ ଭିତରେ ବସିକି ଗୋଟିଏ ଟେବୁଲରେ ଆମେ କଥାବାର୍ତ୍ତା ନ ହୋଇଛେ। ତେଣୁ ବର୍ତ୍ତମାନ ଏ ଜିନିଷ ଯେଉଁ ଗୋଟେ ରିସେଣ୍ଟଲି ଭିଜିଟ୍ ଥିଲା ପାକିସ୍ତାନ, ଆମେ କହିପାରିବା ପ୍ରାଇମ୍ ମିନିଷ୍ଟର ଯେଉଁ ଶେହବାଜ ସରିଫ UAE ଇନ୍ ଦ ସେନ୍ସ ଦୁବାଇରେ, ତ ସେ ଜିନିଷ କ୍ଲିଅରଲି ଖୋଲି କହିବା ପାଇଁ ଚାହିଁଛନ୍ତି କି ମୋଦିଙ୍କୁ, ଆକ୍ଚୁଆଲି ଭାରତର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଏଇ ଜିନିଷ ବର୍ତ୍ତମାନ ଯଦି ଆମେ ଗୋଟିଏ ଟେବୁଲ ଉପରେ ବସିକି କଥାବାର୍ତ୍ତା ହେବା, କେଉଁଠି ନା କେଉଁଠି କିଛି ଜିନିଷ ସଲ୍ଭ ହୋଇପାରିବ। ୟା ପଛରେ ମୋଟିଭ୍ କ'ଣ ଥାଇପାରେ ଦେଖନ୍ତୁ, ମୋଟିଭ୍ ତ ଥାଇପାରେ ମେ ବି ଭଲ ଜିନିଷ, ବଟ୍ ଯଦି ଆଉ କିଛି ମୋଟିଭ୍ ଥିବାର ଚାନ୍ସେସ୍ ଲାଗୁଛି, ସେଇଟା ହେଉଛି କ'ଣ ନା, ପାକିସ୍ତାନର ବର୍ତ୍ତମାନ ଯେଉଁ ଇକୋନୋମିକ୍ କ୍ରାଇସିସ୍, ଅଫକୋର୍ସ ଭାରତର ପାକିସ୍ତାନରେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ନା, ଶ୍ରୀଲଙ୍କା ଠାରୁ ଆହୁରି ଖରାପ ସିଚୁଏସନ୍ ପାକିସ୍ତାନ ଅଛି। ସେକେଣ୍ଡ କଥା, May 2023 ପାକିସ୍ତାନର ଜେନେରାଲ ଇଲେକ୍ସନ୍ ଅଛି, ପ୍ଲସ୍ ଆମେ କହିପାରିବା 2023 ଭାରତରେ 9 ରାଜ୍ୟରେ ଷ୍ଟେଟ୍ ଇଲେକ୍ସନ୍ ଅଛି, ପ୍ଲସ୍ 2024 ଜେନେରାଲ ଇଲେକ୍ସନ୍ ଅଛି। ତେଣୁ ଭାରତ ପାକିସ୍ତାନର ଯେତେବେଳେ ଇଲେକ୍ସନ୍ ହୁଏ, ଜେନେରାଲ ଇଲେକ୍ସନ୍, ତ ତା ପୂର୍ବରୁ ଅଫକୋର୍ସ ଭାରତ ପାକିସ୍ତାନ ଭିତରେ କିଛି ନା କିଛି ବଡ଼ ଧରଣର ଗୋଟେ ଯୁଦ୍ଧ ଟାଇପ୍ର ହୁଏ। ତେଣୁ ସେସବୁ ଜିନିଷକୁ ମୁକୁଳିବା ପାଇଁ ପାକିସ୍ତାନ ଏସବୁ ଜିନିଷ କରିଥାଇପାରେ, କିମ୍ବା ବର୍ତ୍ତମାନ ଯେଉଁ ଇମ୍ରାନ୍ ଖାନ୍ ଗୋଟେ ପ୍ରକାର ଭଲ ପୋଜିସନ୍ରେ ଅଛନ୍ତି, ସେ ନେକ୍ସଟ ଥର ଯେମିତି ପାୱାରକୁ ଆସି ନ ଯାଆନ୍ତୁ, ସେଥିପାଇଁ ମେ ବି କିଛି ଜିନିଷ ନୂଆ କରିକି ଦେଖିବା ପାଇଁ ପାକିସ୍ତାନ ଜନତାକୁ ଚାହୁଁଛନ୍ତି ଶେହବାଜ ସରିଫ, କିମ୍ବା ଇକୋନୋମିକ୍ କ୍ରାଇସିସ୍ ପାଇଁ ଏ ଜିନିଷ ପାକିସ୍ତାନ ଚାହୁଁଛି। ବର୍ତ୍ତମାନ ଯଦି ଭାରତ ସହିତ ଆମର ସଲ୍ୟୁସନ୍ ହୁଏ, କେଉଁଠି ନା କେଉଁଠି କିଛି ମାତ୍ରାରେ ଆମକୁ ଇକୋନୋମିକ୍ ରାହତ ମିଳିଯିବ। ଅଫକୋର୍ସ ଜାଣିବା ପାଇଁ ଚାହିଁବେ ଆପଣଙ୍କ ରାୟ କି ସତରେ ଆକ୍ଚୁଆଲି ପାକିସ୍ତାନ ବର୍ତ୍ତମାନ ଚାହୁଁଛି ଶାନ୍ତିର ହାତ ବଢ଼ାଇଛି, ସେ ଜିନିଷ ଭାରତ ଅବଜର୍ଭ କରିବା ଦରକାର, ୟା ଫିର୍ ପାକିସ୍ତାନ ଯେମିତି ଥିଲା ତାକୁ ସେମିତି ରଖିବା ଦରକାର। ମତାମତ ଲେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।